ଆବେଦନ କରୁଅଛୁ। ଦୀର୍ଘ ଆମେ 1973 ମସିହାରୁ କାର୍ଯ୍ୟ କରି ଆସୁଅଛୁ। ଗଭର୍ଣ୍ଣମେଣ୍ଟକୁ ବହୁତ କୋଟି କୋଟି ଟଙ୍କା ଲାଭ ଦେଉଛୁ, କିନ୍ତୁ ଆମ ଉପରେ କୌଣସି ସହାୟତା କିମ୍ବା ଗୋଳାମୁଣ୍ଡା ବ୍ଲକ ସ୍ଥିତ କେଙ୍ଗା ରେଞ୍ଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି 10:30 ସମୟରେ ଶତାଧିକ କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀ ପକ୍ଷରୁ ଗଣଧାରଣା ହୋଇଥିଲା। ଏଥିରେ କ୍ଷେତ୍ରମୋହନ ଛତ୍ରିଆଙ୍କ ନେତୃତ୍ୱରେ 7 ଦଫା ସମ୍ବଳିତ ଦାବିପତ୍ର କେଙ୍ଗା ରେଞ୍ଜର ଜୟନାରାୟଣ ଯୋଶୀଙ୍କୁ ପ୍ରଦାନ କରାଯାଇଥିଲା। ଏହାର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଭୟଙ୍କର ଭାବରେ ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ମେହେର, ସଦାନନ୍ଦ ମାଝି, କରୁଣାକର ସାଗର, ଲକ୍ଷ୍ମଣ ସାହୁ, ରାଜେଶ ନିଆଲ, କାହ୍ନୁଚରଣ ଦାସ, ଶତ୍ରୁଘ୍ନ ବଗର୍ତ୍ତି, ଜଗଦୀଶ ହରିଜନ, ମଣିରାମ ମହାନନ୍ଦ, ଜଗଦୀଶ ଛାତ୍ରିଆ, ଭୃଗୁରାମ ବାଗ ପ୍ରମୁଖ ଉପସ୍ଥିତ ରହି ଧାରଣାରେ ବସିଥିଲେ। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।